ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ବଡ଼ଦାଣ୍ଡରେ ରଥଖଳା ମଧ୍ୟରେ ନିର୍ମିତ ହେଉଛି ତିନି ରଥ। ଏ ସମ୍ପର୍କରେ ଆମର ଏହି ରିପୋର୍ଟ। ଦୀର୍ଘ 2 ବର୍ଷ ପରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶ୍ରଦ୍ଧାଳୁଙ୍କ ପାଇଁ ଉନ୍ମୁକ୍ତ କରାଯାଇଛି। ମହାମାରୀ ହେତୁ ଗତ 2 ବର୍ଷ ହେଲା ବଡ଼ଦାଣ୍ଡ ଏବଂ ପୁରୀକୁ ବାର୍ଷିକ ରଥଯାତ୍ରାରେ ଭାଗ ନେବା ଲାଗି ଭକ୍ତମାନଙ୍କୁ ବାରଣ କରାଯାଇଥିଲା। ଏ ବର୍ଷ ସଂକ୍ରମଣ ହ୍ରାସ ପାଇଥିବାରୁ ପୂର୍ବଭଳି ରଥଯାତ୍ରା ଆୟୋଜନ ହେବ। ଭକ୍ତଙ୍କ ଗହଣରେ ଚତୁର୍ଦ୍ଧା ମୂର୍ତ୍ତି ଘୋଷଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଯିବେ। ଏଥିଲାଗି 3 ରଥ ନିର୍ମାଣ ଚାଲିଛି। ରଥଖଳାରେ ପୁରା ଦମ୍ରେ ବିଶ୍ୱକର୍ମାମାନେ ଲାଗିଛନ୍ତି। ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ନିର୍ମାଣ ଅର୍ଦ୍ଧାଧିକ ସରିଗଲାଣି। 3 ରଥରେ ଚକ ଲାଗିଲାଣି। ଏବେ ରଥଖଳାରେ ରଥକାଠରେ କମକୁଟ କାମ ହେଉଛି। ବିଶ୍ୱକର୍ମା ମହାରଣାମାନେ ସୁନ୍ଦର ସୁନ୍ଦର କଳାକୃତି ଗଢ଼ି କାଠକୁ ଜୀବନ୍ତ କରୁଛନ୍ତି। ଅନେକ କାମକୁ ଶେଷ ସ୍ପର୍ଶ ଦିଆଯାଉଛି। ରଥଗୁଡ଼ିକର ଚୂଡ଼ା ମଧ୍ୟ ତିଆରି ଚାଲିଛି। ରଥର ବିଭିନ୍ନ ଅଙ୍ଗରେ ରଙ୍ଗ ଦିଆଯାଉଛି। ରଥଯାତ୍ରା ପାଖେଇ ଆସୁଥିବାରୁ ପାର୍ଶ୍ୱ ଦେବତାମାନଙ୍କର ମଧ୍ୟ ତିଆରି ଚାଲିଛି। ସେହିଭଳି ରଥ ଉପର ଭାଗରେ ବେଦୀ ମଧ୍ୟ ତିଆରି ପାଇଁ ବିଶ୍ୱକର୍ମାମାନେ ଲାଗିପଡ଼ିଛନ୍ତି। ରଥ ଉପରକୁ ଯିବା ଲାଗି ଆବଶ୍ୟକ ସରଞ୍ଜାମ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ସରିବା ଉପରେ ଅନ୍ତିମ ପର୍ଯ୍ୟାୟରେ 3 ରଥ ଉପରେ ରଙ୍ଗବେରଙ୍ଗର କପଡ଼ା ଲାଗି ହେବ। ତେବେ ପ୍ରତ୍ୟେକ ରଥର ସ୍ୱତନ୍ତ୍ରତା ରହିଛି। ଚକ ଅଖଠାରୁ ଆରମ୍ଭ କରି ଚୂଡ଼ା ଏବଂ ଧ୍ୱଜା ପର୍ଯ୍ୟନ୍ତ ସ୍ୱତନ୍ତ୍ର ନିର୍ମାଣ କାର୍ଯ୍ୟ ହୋଇଥାଏ। ଏହାଛଡ଼ା ବସ୍ତ୍ରର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ରଥ ନିର୍ମାଣର ସଦ୍ୟତମ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ଜଣେ ବିଶ୍ୱକର୍ମା। ରଥରେ ପ୍ରାୟ 220-230 ଭିତରେ ଲୋକ କାମ କରୁଛନ୍ତି 3 ରଥରେ। ରଥ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପ୍ରକାର ଆପଣ ଦଣ୍ଡାୟମାନ 3 ଯାକ ରଥ ବଡ଼ଦାଣ୍ଡରେ ଆପଣଙ୍କୁ ଦୃଶ୍ୟମାନ ହେଉଥିବ। ମୁଁ ଆଉ କହିବି କ'ଣ, ରଥ ବର୍ତ୍ତମାନ ପୋଟଳ ପାରାବାଡ଼ି ହେଇକରି ଖପୁରି ନଦାଇ ଯାଇଛି। ଆଉ ବର୍ତ୍ତମାନ ଦୁଆର ବେଡ଼ା ଲାଗିବ, ଚାରିପଟ ପାରୁଥରେ ପଟା ପଡ଼ିବ, ବେଦୀ ସିଂହାସନ ତିଆରି ହେବ, ପ୍ରଭା ତିଆରି ହେବ, ତାପରେ ଆମର ପାର୍ଶ୍ୱ ଦେବତା ଲାଗିବେ, ହଂସପଟା ଲାଗିବ, ଘୋଡ଼ା ଲାଗିବେ, ଏ କନ୍ୟାପଟା ଲାଗିବେ। ଏଇଭଳି ଭାବରେ ଆହୁରି ଯେତିକି ଦିନ ଆମ ମାତ୍ର ଅଛି ଏହିସବୁ କାମ ଗୁଡ଼ିକ ସମ୍ପନ୍ନ କରାଯିବ। ଚାରିପଟେ ପଟା ବାଡ଼ିଆ ସରିକରି ବେଦୀ କାମ ହେବ, ପ୍ରଭା ବାଡ଼ିଆ ସରିଲା ପରେ ଆମର ପ୍ରଭୁଙ୍କର ଚକା ଆମେ ପକାଇବୁ, ତାପରେ ଆମର ରଥ କାମ ସମ୍ପନ୍ନ ହେବ।